ଲାଗୁଥିଲା। ପେଟଟା ପୁରା ଖାଲି ହେଇଗଲା। କି ଶାନ୍ତି! ଆଲୋ ବୋଉଲୋ, କେତେ ଥଣ୍ଡା ହେଇଛି ଲୋ! ଏ ପାଣିରେ ଧୋଇଲେ ମୁଁ ତ ପୁରା ବରଫ ହେଇଯିବି। ନାଇଁ ଲୋ, ଆଇଡିଆ! ଯାଉଛି, କାଗଜରେ ପୋଛିଦେବି। କିଏ ଜାଣିବ ଯେ? ଲା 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 ଲା, ଝାଡ଼ା ବସା ସରିଗଲା। ଲା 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 ଲା, ଝାଡ଼ା ବସା ସରିଗଲା। ଇଏ କେମିତିକା ପଚାସଡ଼ା ଗନ୍ଧ ଆସୁଛି ରେ! ଉଁ ହୁଁ। ଆରେ, ମୋଠୁ ଆସୁନି ତ କାଇଁ? ମତେ ତ କିଛି ଗନ୍ଧ ହଉନି। ଉଁ ହୁଁ। ହଁ ଦାଦା, ବୋଧେ କୋଉଠି ଗୋଟେ ମୂଷା ମରିଯାଇଥିବ। ଗୋଟେ ନୁହଁ, ମୂଷାର ବୋଧେ ପୁରା ଫ୍ୟାମିଲି ମରିଯାଇଥିବ, ନହେଲେ ଏମିତି ଗନ୍ଧ ହୁଅନ୍ତାନି। ଛି ଛି ଛି। ମୋ ବୋଉ ଡାକୁଥିଲା, ମୁଁ ଯାଉଛି। ହେ ଭଗବାନ, ମୁଁ ଏଇନା ଧରା ପଡି ଯାଇଥାନ୍ତି। ଶୀତଦିନେ ସକାଳୁ ସକାଳୁ ଗରମ ଗରମ ଅମୁଲ ଚା ପିଇବାର ମଜା ହିଁ ଅଲଗା। ଆ ସାଙ୍ଗକୁ ଟିକେ ବିସ୍କୁଟ ହେଇଥିଲେ ଆହୁରି ମଜା ଆସିଥାନ୍ତା। Breaking news, breaking news! କଣ ହେଲା ଦାଦା? ଏତେ ଜୋରେ କାଇଁ ପାଟି କରୁଛ? କୋଉଠି କଣ ନିଆଁ ଲାଗିଗଲା କି? ଆରେ ନାଇଁ ନାଇଁ, ଜଣେ 75 ଦିନ ହବ ନ ଗାଧେଇକି ୱାର୍ଲଡ ରେକର୍ଡ ବନେଇଦେଲା। ତୋର ଆଜିକି 10 ଦିନ ହେଇଗଲା ନ ଗାଧେଇଲେ ଟ୍ରଫି ତତେ ହିଁ ମିଳିବ ରେ ପଚରା। ଛି ଦାଦା, 10 ଦିନ? ଛି ଛି, ମୁଁ ତ ସବୁଦିନ ଗାଧଉଛି, ଆଜି ବି ଗାଧେଇଛି। ତମ ଭଳିଆ ପଚରା ନୁହେଁ। ପ୍ରିୟଙ୍କା, ଏବେ ଘର ଭିତର ଲାଟ୍ରିନ୍କୁ ତୁ ଯାଇଥିଲୁ ନା? ହଁ, କାହିଁକି? ପାଣି କାହିଁକି ଢାଳିନୁ? ଉଁ ହୁଁ, ତା ମାନେ ତୁ ଝାଡା ବସିକି ଶୌଚ ହେଇନୁ, ସେଥିପାଇଁ ମଲା ମୂଷା ଗନ୍ଧ ଆସୁଥିଲା। ଛି ଏ। ଛି ଛି ଛି, ଆଜିକାଲିର ପିଲାମାନେ ହୁଁ। ଆମ ସମୟରେ ନା ଆମେ ଭୋର 4ଟାରୁ ଉଠି ଗାଧଉଥିଲୁ, ସେ ବି ପୁଣି ଥଣ୍ଡା ପୋଖରୀରେ। ସକାଳ 4ଟାରେ? ଆରେ, ଏବେକା ଥଣ୍ଡା ତ କିଛି ନୁହଁ। ଆମ ସମୟରେ ଏମିତିକା ଥଣ୍ଡା ହଉଥିଲା, ମାଛମାନେ ବି ସୁଇଟର ପିନ୍ଧି ପହଁରୁଥିଲେ। ସତରେ ଜେଜେ? ହଁ ଲୋ, ପାଣି ପିଇଲା ବେଳେ ପାଣି ପୁରା ବରଫ ହେଇଯାଉଥିଲା। ବାହାରକୁ ଝାଡ଼ା ବସିବା ପାଇଁ ଗଲାବେଳେ ହାତରେ ନିଆଁ ହୁଳା ନେଇକି ଯାଉଥିଲୁ। କଣ, ରାସ୍ତା ଦେଖିବା ପାଇଁ? ନା ରେ ଗଧ, ପାଣି ବରଫ ହେଇଯାଉଥିଲା। ନିଆଁ ହୁଳାରେ ବରଫକୁ ତରଳେଇ ତାପରେ ପାଣି ଛାଡୁଥିଲୁ। ଏତେ ଥଣ୍ଡାରେ ବି ତମେ ଭୋର 4ଟାରୁ ଗାଧଉଥିଲ? ଆ, ହଁ ହଁ, ତୋ ଭଳିଆ ତ ମୁଁ ପୋଛୁଡ଼ା ନଥିଲି। ତମେ ଏଇନା ବାହାର ଲାଟ୍ରିନ୍କି ଯାଇଥିଲ ନା? ପାଣି କାହିଁ ଢାଳିନା? ତମକୁ କଣ ଏମିତି ଶୀତ ଖାଇଯାଉଛି? ଛି ଛି। ଆଜି ଟିକେ ଥଣ୍ଡା ଜୋରେ ହଉଥିଲା ତ, ସେଥିପାଇଁ। ୱାହ ବାପା ୱାହ! କଣ ତମ ନିଆଁ ହୁଳାରୁ ତେଲ ସଜାଇଥିଲା କି? ଜେଜେ, ତମେ ଏତେ ବଡ ବଡ ଭାଷଣ ଦଉଥିଲ, ତମେ ବି ଶୌଚ ନ ହୋଇ ପେପରରେ ପୋଛି ଦେଇଛ। ଜେଜେ ବି କାଗଜରେ ପୋଛି ଦେଲେ।